ବନ୍ଧୁଗଣ, ନମସ୍କାର। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ଉପାଦେୟ ଭିଡ଼ିଓ ଏବଂ ଅତ୍ୟନ୍ତ ଶିକ୍ଷଣୀୟ ଭିଡ଼ିଓ। ଏହି ଭିଡ଼ିଓଟିକୁ କେହି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ସମସ୍ତେ ଦେଖିବା ଦରକାର ଏବଂ ଜାଣିବା ଦରକାର। ଆଜିକାଲି ଆମେ ବିଭିନ୍ନ ଥାନାମାନଙ୍କରେ ଏବଂ କୋର୍ଟ କଚେରୀରେ ଦେଖିବା ପାଇଁ ପାଉଛୁ ଯେ ପୋକ୍ସୋ ଆକ୍ଟ ବା ପୋକ୍ସୋ ଜନିତ ଅପରାଧ ଦିନକୁ ଦିନ ବଢ଼ି ଚାଲିଛି। ଏହାର ବଢ଼ିବାର ମୂଳ କାରଣ ହେଉଛି, ଏହି ଆଇନ ବିଷୟରେ ଅଧିକାଂଶ ଯୁବବର୍ଗ ଜାଣନ୍ତି ନାହିଁ। ଏହି ଆଇନଟି କ'ଣ? 2012 ମସିହାରୁ ପୋକ୍ସୋ ଆକ୍ଟ, ଯାହା Protection of Children from Sexual Offence, ଭାରତବର୍ଷରେ ଲାଗୁ ହୋଇଛି। ଆପଣ ଜାଣିଥିବେ, ଦିଲ୍ଲୀରେ ନିର୍ଭୟା କାଣ୍ଡ ଯେଉଁ ହୋଇଥିଲା 2012ରେ, 2012 ପରଠୁ ଭାରତର ସଂସଦ ଏଇ ଆକ୍ଟ ଆଣିଛି। ଏଇ ଆକ୍ଟ ହେଉଛି ଏବେ ଭାରତବର୍ଷର ସବୁଠୁ ଅଧିକ ବର୍ଷ ଦଣ୍ଡବିଧାନ କରୁଥିବା ଆକ୍ଟ। ଏଇ ଆକ୍ଟ ଅଧୀନରେ ଯେଉଁ ପିଲାମାନଙ୍କର ବୟସ ବା ଶିଶୁମାନଙ୍କର ବୟସ 18 ବର୍ଷରୁ କମ୍, ସେମାନଙ୍କ ସହିତ ଯୌନ ଶୋଷଣ କରିବା ବା ସେମାନଙ୍କୁ ଯୌନ ଉଦ୍ଦୀପକ ଭିଡ଼ିଓ ଦେଖାଇବା, ସେମାନଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିବା, ଏ ସମସ୍ତ ଘଟଣା ଗୁଡ଼ିକ ପୋକ୍ସୋ ଆକ୍ଟ ଅଣ୍ଡରରେ ଆସୁଛି। ତେଣୁ ଆପଣମାନେ ଏ ବିଷୟରେ ସମସ୍ତେ ଜାଣିବା ଦରକାର। ବିଶେଷ କରି ଯୁବବର୍ଗମାନେ ଜାଣିନାହାନ୍ତି ଯେ 18 ବର୍ଷରୁ କମ୍ ଝିଅମାନଙ୍କୁ ଭଲ ପାଉଛନ୍ତି, ସେମାନଙ୍କ ସହିତ ସେକ୍ସୁଆଲ୍ ରିଲେସନ୍ ରଖୁଛନ୍ତି, ଦରକାର ପଡ଼ିଲେ ସେମାନଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ନେଇଯାଉଛନ୍ତି। ଯେତେବେଳେ ସେମାନଙ୍କ ପରିବାର ତରଫରୁ ଏତଲା ହେଉଛି ଥାନାରେ, ପୋଲିସ ତୁରନ୍ତ ପୋକ୍ସୋ ଆକ୍ଟ ଅଣ୍ଡରରେ ମାମଲା ରୁଜୁ କରୁଛି ଏବଂ ଗିରଫ କରିକିରି ଜେଲ୍ ହାଜତକୁ ପଠାଇ ଦେଉଛି। ଏବଂ ଜେଲ୍ ହାଜତକୁ ଗଲା ପରେ ବିଚାରପତିମାନେ ଏଇ ଆଇନର ଯେଉଁ କଠୋର ବ୍ୟବସ୍ଥା ରହିଛି, ସେଥିରେ ଦଣ୍ଡବିଧାନ କରୁଛନ୍ତି। ଆଉ ଏଇ ଆଇନରେ ଥରେ ଫସିଲେ ଏଥିରୁ ବାହାରିବା ଅତ୍ୟନ୍ତ କଠିନ ବ୍ୟାପାର। ଏଇ ଆଇନରେ ସର୍ବାଧିକ 20 ବର୍ଷ ପର୍ଯ୍ୟନ୍ତ ସଜା ସହିତ ଆର୍ଥିକ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯେଉଁ ଯୁବବର୍ଗମାନେ ଭାବନ୍ତି ଯେ ଝିଅ ତା ସ୍ୱଇଚ୍ଛାରେ ଆସିଛି ମୋ ସହିତ ବା ସେ ଭଲ ପାଉଥିଲା ମୋତେ ଆସିଛି, ଏକଥା ଭୁଲ। କାରଣ ଯେ ପର୍ଯ୍ୟନ୍ତ ତାକୁ 18 ବର୍ଷ ନ ହୋଇଛି, ସେ ସାବାଳକ ବା ସାବାଳିକା ନୁହେଁ। ତେଣୁ ତା'ର ଯେଉଁ ମତାମତ ବା ତା'ର ଯେଉଁ ମତାମତ ରହିଛି ବା ତା'ର ଯେଉଁ ଅଧିକାର ରହିଛି, ତାହା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। ତା'ର ପିତାମାତା ବା ତା'ର ଗାର୍ଡ଼ିଅନ୍ ଯାହା କହିବେ, ସେଇଟା ହେଉଛି ସବିଶେଷ ମତାମତ। ତେଣୁ ଏ ପ୍ରକାର ଅପରାଧ ଠାରୁ ବିଶେଷ କରି ଆଜିକାର ଯୁବବର୍ଗମାନେ ଦୂରେଇ ରୁହନ୍ତୁ, କାରଣ ପୋକ୍ସୋ ଜନିତ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଯୁବବର୍ଗମାନେ ଜାଣିପାରୁନାହାନ୍ତି। ତେଣୁ ଏଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ ରହିଛି। ରହୁଛି, ନମସ୍କାର, ଜୟ ଭୀମ।